ଏଇଟା ଫାଇଭ୍ ଟି ସଚିବ ଯେତେବେଳେ ବି ଯାହା ବି ଯେତେବେଳେ ବି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଆପଣ ଦେଖିବେ ବର୍ତ୍ତମାନ ଏବେ ମନ୍ଦିରକୁ ଯାଉଛନ୍ତି କାହିଁକିନା ସବୁବେଳେ ଆଧ୍ୟାତ୍ମିକ ଚିନ୍ତାଧାରା ରଖୁଥିବା ମଣିଷଟିଏ ସେ ସବୁବେଳେ ଯେଉଁ ଜାଗାକୁ ଯାଇଛନ୍ତି ସେଠାକାର ସେ ମନ୍ଦିରକୁ ଦର୍ଶନ କରିବା, ମନ୍ଦିରରେ ଆଶୀର୍ବାଦ ଭିକ୍ଷା କରିବା, ଏସବୁ ଯେଉଁ ରହିଛି ତେଣୁକରି ଆପଣ ଦେଖିବେ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିରକୁ ସେ ଆସୁଛନ୍ତି ମହାପ୍ରଭୁ ଜଗନ୍ନାଥ, ଯିଏକି ବିଶ୍ୱ ଠାକୁର ଅତି ସୁନ୍ଦର ଭାବରେ ମହାପ୍ରଭୁ ବିରାଜମାନ କରିଛନ୍ତି ତାଙ୍କର ମନ୍ଦିରରେ। ବର୍ତ୍ତମାନ ତାଙ୍କୁ ଦର୍ଶନ କରୁଛନ୍ତି ଫାଇଭ୍ ଟି ସଚିବ ଏବଂ ଦର୍ଶନ କରି ବର୍ତ୍ତମାନ ଫେରୁଛନ୍ତି। ବର୍ତ୍ତମାନ ଏବେ କରଡ଼କଣା ଯେଉଁ ରହିଛି କରଡ଼କଣା ଜିପିରେ ଯେଉଁ ଭବ୍ୟ ସମ୍ମାନ ତାଙ୍କୁ ଜ୍ଞାପନ କରାଯାଇଛି ତାକୁ ନିହାତି ଭାବରେ ସେ ଭୁଲିପାରିବେ ନାହିଁ। ଏଥିପାଇଁ ଆମେ କହୁଛୁ ଯେଉଁଭଳି ଭାବରେ ତାଙ୍କୁ ସ୍ୱାଗତ କରାଗଲା, ଫୁଲରେ ବର୍ଷା କରାଗଲା, ତାଙ୍କୁ ସ୍ୱାଗତ କରାଗଲା। ଏବଂ ଯେତେବେଳେ ଜଣେ ସାଧାରଣ ମଣିଷଟିଏ ତାଙ୍କ ପାଖକୁ ଯାଉଛି, ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ସାଧାରଣ ମଣିଷଟିଏ ଯେତେବେଳେ ବି ତାଙ୍କ ପାଖକୁ ଯାଉଛନ୍ତି ତାକୁ ସମାଧାନ କରିବା ପାଇଁ, ତାଙ୍କ କଥା ବୁଝିବା ପାଇଁ ସଦାବେଳେ ସେ ଚେଷ୍ଟା କରୁଛନ୍ତି। ତେଣୁ ଆମେ କହିପାରିବା ଯେ ଏଇ ଯେଉଁ ମାରାଥନ ଗ୍ରସ୍ତ ଆଜି ରହିଛି ଫାଇଭ୍ ଟି ସଚିବଙ୍କର, ନିହାତି ଭାବରେ ଏଇ ଯେଉଁ ଆଭିମୁଖ୍ୟ ରହିଛି ଯେ କ'ଣ କ'ଣ ବାକି ରହିଛି କାମ, ବିକାଶରେ ଆଉ କ'ଣ କ'ଣ ରହିଛି ବାକି, ତାକୁ କେମିତି ସମାଧାନ କରିବା, ତାକୁ କେମିତି ତୁରନ୍ତ ପୂରଣ କରିବା, ସେ ସବୁବେଳେ ରଖିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ସେ କମ୍ ସମୟ ଭିତରେ ତାକୁ ପୂରଣ କରିବା ପାଇଁ ସେ ଚେଷ୍ଟା କରିବା ପାଇଁ ସେ ପ୍ରତିଶ୍ରୁତି ଦେଉଛନ୍ତି। କାହିଁକିନା ଆପଣ ଦେଖିବେ ଏଇ ଯେଉଁ ଡ୍ୟାମ୍ କଥା, ଏଇଠି ଯେଉଁ କରଡ଼କଣା ଯେଉଁ ଜିପିରେ ବର୍ତ୍ତମାନ ଯେଉଁ ବିଭିନ୍ନ ପଞ୍ଚାୟତର ଲୋକମାନେ ଯେଉଁ ଆସି ଏକତ୍ରିତ ହୋଇଥିଲେ ସେମାନଙ୍କୁ ସେ ପ୍ରତିଶ୍ରୁତି ଦେଉଥିଲେ ଯେ କିଭଳି ଭାବରେ ଯେଉଁ କାମ ରହିଛି ଆପଣଙ୍କର ପାଣି ସମସ୍ୟା ରହିଛି ତାକୁ ସମାଧାନ କରାଯିବ। କିମ୍ବା ଆପଣ ଦେଖିବେ ସେ ନିଜେ ତାଙ୍କ କଥା, ତାଙ୍କର ସେ ନିଜ କଥା ବି କହୁଥିଲେ, ଯେତେବେଳେ ସେ ଜିଲ୍ଲାପାଳ ଥିଲେ ଗଞ୍ଜାମରେ ସେତେବେଳେ କରଡ଼କଣା ଗାଁକୁ ଆସିବା ପାଇଁ କେତେ କଷ୍ଟ ଭୋଗିବାକୁ ପଡ଼ୁଥିଲା ସେ ସିଧା କହୁଥିଲେ, କିନ୍ତୁ ବର୍ତ୍ତମାନ ଆଉ ସେ କଷ୍ଟ ନାହିଁ। କାହିଁକିନା ଶେରଗଡ଼ରୁ କରଡ଼କଣା ଆସିବା ପାଇଁ ପ୍ରଥମେ 40-50 ମିନିଟ୍ ଲାଗୁଥିଲା, କିନ୍ତୁ ସିଏ ବର୍ତ୍ତମାନ 7 ମିନିଟ୍ରେ 10 ମିନିଟ୍ରେ ପହଞ୍ଚି ପାରୁଛନ୍ତି ସେ କଥା କହୁଥିଲେ। ତେଣୁ ସେ ଖୁସି ଜାହିର କରିଥିଲେ। ତେଣୁ ଏଇଠି ଜଣାପଡ଼ୁଛି ଯେ କେତେ ବିକାଶ କରିଛି ଏଇ ଅଞ୍ଚଳ, ତେଣୁ ଆହୁରି ବାକି ଯାହା ରହିଛି ତାକୁ କେମିତି ବିକାଶକୁ ଆଗକୁ ନିଆଯିବ ସେ ନେଇ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏଇ ପଞ୍ଚାୟତବାସୀ ଏବଂ ଯେଉଁ ପଞ୍ଚାୟତବାସୀମାନେ ଲୋକମାନେ ଛିଡ଼ା ହେଇଥିଲେ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଆପଣ ଦେଖିବେ ଲୋକମାନେ ମଧ୍ୟ ତାଙ୍କୁ ସ୍ୱାଗତ କରିଛନ୍ତି ଏବଂ ଏତେ ଭଲ ପାଇବା ଲୋକମାନେ ତାଙ୍କୁ ଦେଉଛନ୍ତି। ନିହାତି ଭାବରେ ଆମେ ଶୁଭଶ୍ରୀ କହିପାରିବା ଯେ ଏ ଭଲ ପାଇବା ନିହାତି ଭାବରେ ସେ ମନେ ରଖିବେ, କାହିଁକିନା ଯେତେବେଳେ ବି ସେ ଯେଉଁ ଜାଗାକୁ ଯାଇଛନ୍ତି ସେତେବେଳେ ଲୋକମାନଙ୍କର ଭଲ ପାଇବା ହିଁ ତାଙ୍କୁ ଅଧିକ ସମୟ ଗୋଟେ ଜାଗାରେ ବାନ୍ଧି ରଖୁଛି। ଏବଂ ବର୍ତ୍ତମାନ ସିଏ ଏବେ କରଡ଼କଣାରୁ ବାହାରି ଚାଲିଛନ୍ତି, ଜଗନ୍ନାଥଙ୍କର ମନ୍ଦିରରେ ଦର୍ଶନ କଲାପରେ ସିଏ ଏବେ କରଡ଼କଣାରୁ ବାହାରିଛନ୍ତି ଏବଂ ବର୍ତ୍ତମାନ ସିଏ ଶେରଗଡ଼ ଅଭିମୁଖେ ଯିବେ। ଶେରଗଡ଼ ଅଭିମୁଖେ ଯେଉଁ ରହିଛି ଆହୁରି ଅନେକ ପଞ୍ଚାୟତ ରହିଛି, ଅନେକ ଗାଁ ରହିଛି ଯେଉଁଟାକି ମନ୍ଦିରର ବିକାଶ ପାଇଁ ସେ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଆହୁରି ଅନେକ ମନ୍ଦିରକୁ ଯିବେ, ତା'ର ବିକାଶ କେମିତି ହେବ, ତାକୁ ତା'ର ରୂପରେଖା କେମିତି ବଦଳିବ। ତେଣୁ ବର୍ତ୍ତମାନ ଓଡ଼ିଶାର ଯଦି କଥା କହିବି ଗାଁର ବର୍ତ୍ତମାନ ଏବେ ଚିତ୍ର ବଦଳିଛି। ଆପଣ ଦେଖିବେ ଯେଉଁଭଳି ଭାବରେ ମାରାଥନ ଗ୍ରସ୍ତ କରୁଛନ୍ତି ଫାଇଭ୍ ଟି ସଚିବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ, ଆପଣ ଦେଖିବେ ଓଡ଼ିଶାର ଚିତ୍ର ସମ୍ପୂର୍ଣ୍ଣ ଭାବରେ ବଦଳିଛି। ଓଡ଼ିଶା ବର୍ତ୍ତମାନ ବିକାଶ କରୁଛି ଏବଂ ଗାଁରେ ବର୍ତ୍ତମାନ ଆମେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଲୋକମାନେ ପାଇପାରୁଛନ୍ତି, ପିଇବା ପାଣିଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ସୁବିଧା ପାଇପାରୁଛନ୍ତି।